ଆସନ୍ତୁ ଆଜି ଜାଣିବା ଆର୍ସିଏମ୍ରେ କ'ଣ କରିବା ନାହିଁ। ଉଧାର କାହାଠୁ ଆଣିବା ନାହିଁ କିମ୍ବା ଉଧାର କାହାକୁ ଦେବା ନାହିଁ। ଏକାଥରେ ଦରକାର ଠାରୁ ଅଧିକା ପ୍ରଡ଼କ୍ଟ କିଣିବା ନାହିଁ। କାରଣ ଯାହା ବି ହେଉ ରେଟ୍ କାଟିକି କାହାକୁ ପ୍ରଡ଼କ୍ଟ ଦେବା ନାହିଁ। ପ୍ରଡ଼କ୍ଟର କ୍ୱାଲିଟି କମିଯିବ। କୌଣସି ମାସରେ ଭୁଲ ପଦ୍ଧତିରେ ଆଗକୁ ଯିବା ନାହିଁ। ଜଏନିଂ ପାଇଁ କାହାକୁ ବାଧ୍ୟ କରିବା ନାହିଁ। ଗୋଟିଏ ଜାଗାରେ ଜଏନିଂ ନେବା, 2-3ଟା ଜାଗାରେ ଜଏନିଂ କରିବା ନାହିଁ। ଆର୍ସିଏମ୍ରେ ଜଏନିଂ ହୋଇଥିବା ସାଥୀଙ୍କୁ ପୁଣି ଏକ ଟିମ୍ରେ ଜଏନିଂ କରିବା ପାଇଁ ବୁଝାଇବା ନାହିଁ। କାହା ସହିତ ବି ସମ୍ପର୍କ ଖରାପ କରିବା ନାହିଁ। ଦରକାର ଠାରୁ ଅଧିକ ଖର୍ଚ୍ଚ କରି ନିଜର ଉନ୍ନତି କରିବା ପାଇଁ ଚେଷ୍ଟା କରିବା ନାହିଁ। ଯାହା କିଣିବା ସାଙ୍ଗେ ସାଙ୍ଗେ ବିଲ୍ କରିବା, ମାସ ଶେଷ ପର୍ଯ୍ୟନ୍ତ ଅଟକେଇକି ରଖିବା ନାହିଁ। କମ୍ପାନୀ ସ୍ୱୀକୃତି ବିନା ନିଜେ କିଛି ଅଫର ଦେବା ନାହିଁ। ପକେଟରୁ ପଇସା ଖର୍ଚ୍ଚ କରି ଆର୍ସିଏମ୍ କରିବା ନାହିଁ। ବର୍ତ୍ତମାନ କରୁଥିବା କାମକୁ ଛାଡ଼ିବା ନାହିଁ, ତା ସହିତ ଆର୍ସିଏମ୍ କରିବା। ଟିମ୍ ସାଥୀଙ୍କୁ ଟାର୍ଗେଟ ପୂରଣ ପାଇଁ କୌଣସି ଟଙ୍କାର ଲୋଭ ଦେଖାଇବା ନାହିଁ। କଷ୍ଟ ହେଲା ଭଳି କଥା କିଛି କାହାକୁ କହିବା ନାହିଁ। କାହାର ଆଲୋଚନା ଅଭିଯୋଗ ସମସ୍ତଙ୍କ ଆଗରେ କହିବା ନାହିଁ। ନିଜର ଇନକମ୍ ଆଉ ସଫଳତାକୁ ବଢ଼େଇକି କହିବା ନାହିଁ। ଟାର୍ଗେଟ ପୂରା ହେବା ପରେ ଜିନିଷ ଦେବା ବନ୍ଦ କରିବା ନାହିଁ। ଗୋଟେ ମାସରେ କାମ କରିବା, ଅଲଗା ମାସରେ କାମ ବନ୍ଦ କରିଦେବା, ଏମିତି କରିବା ନାହିଁ। ଶିଖିବା ଉପରେ ଧ୍ୟାନ ନ ଦେଇ କାମ କରିବା, କଥା କହିବା ଅଭ୍ୟାସ ନ କରିବା, ଅଭିଯାନ ପ୍ରଚାର ଅଭ୍ୟାସ ନ କରିବା, ଜଏନିଂ ପ୍ରକ୍ରିୟା ନ ଶିଖିବା, କମ୍ପାନୀରୁ ମିଳୁଥିବା ସୂଚନା ଟିମ୍ରେ ସାଥୀଙ୍କୁ ଜଣାଇବା ପଦ୍ଧତି ନ ଶିଖିବା, ନିଜର ପାସୱାର୍ଡ ଆଉ କାହାକୁ ଦେଇଦେବା, ଆର୍ସିଏମ୍ରେ ଦେଇଥିବା ମୋବାଇଲ ନମ୍ବରକୁ ଠିକ୍ ନ ରଖିବା, ଦରକାର ଠାରୁ ଅଧିକ ଅଫଲାଇନ୍ ଉପରେ ଭରସା କରିବା, ନିଜେ ସକ୍ରିୟ ନ ରହିବା, ନେଗେଟିଭ୍ କଥା ଅଧିକ ସମୟ ଆଲୋଚନା କରିବା, ଆର୍ସିଏମ୍ର ଅଭିଯାନ ପ୍ରଚାର ଭିଡ଼ିଓ ନ ଦେଖାଇ ଆର୍ସିଏମ୍ର ପ୍ରଡ଼କ୍ଟ କ୍ୱାଲିଟି ନ କହି ଜଏନିଂ କରିବା, ନୂଆ ସାଥୀଙ୍କୁ ଇନକମ୍ର ଗ୍ୟାରେଣ୍ଟି ଦେଇ ଜଏନିଂ କରିବା, ଭୁଲ ପଦ୍ଧତିରେ କାମ କରୁଥିବା ଆର୍ସିଏମ୍ ସାଥୀଙ୍କୁ ଫଟାଫଟ ନ ଅଟକାଇବା, ନିଜେ ଏହି କାମ ନ କରି ଟିମ୍ ସାଥୀଙ୍କ ଠାରୁ ଏହି କାମ କରିବା ପାଇଁ ଚେଷ୍ଟା କରିବା, ମଝିରେ ମଝିରେ ଚୁପଚାପ ରହିଯିବା, ମିଟିଂରେ ଅପ୍ରିୟ ଅପମାନଜନକ ଅଶ୍ଳୀଳ କଥା ପ୍ରୟୋଗ କରିବା, କୌଣସି ସାଥୀଙ୍କୁ ସମୟ ଦେଇକି ନ ପହଞ୍ଚିବା, ବେଶଭୂଷା ଠିକ୍ ନ ରଖିବା, ସଫଳତାର ଆଲାର୍ମ ଡାଏରୀ ନ ବନେଇବା, ଟିମ୍ରେ ସାଥୀଙ୍କୁ କହିବା ପାଇଁ ସୁଯୋଗ ନ ଦେବା, ଟିମ୍ରେ ଥିବା ସାଥୀଙ୍କର ଉନ୍ନତି ନ ଦେଖି ନିଜର ଉନ୍ନତି ପାଇଁ କାମ କରିବା, ପାଖରେ ଥିବା ଅଲଗା ଟିମ୍କୁ ସହଯୋଗ ନ କରିବା, ଏମିତି ଅଫଲାଇନ୍ଙ୍କର କଥା ମାନିବା ନାହିଁ ଯିଏକି ଏହି ଜିନିଷ କରିବା ପାଇଁ କହୁଛନ୍ତି, ଯେଉଁ ଜିନିଷ କରିବା କଥା ନୁହଁ।